ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା ମୋ ସ୍କୁଲ ଅଭିଯାନ ଆନୁକୂଲ୍ୟରେ ଟିଜ୍ ଗଜପତିର ସମୀକ୍ଷା ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଜପତି ଜିଲ୍ଲାର ଟିଜ୍ ଗଜପତି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିବା ସହ ଜିଲ୍ଲାପାଳ ଅନୁପମ ସାହୁଙ୍କ ଏହି ଶିକ୍ଷାର ବିକାଶର ପଦକ୍ଷେପକୁ ଆଲୋଚନା କରିଥିଲେ। ଏହି ଟିଜ୍ ଗଜପତିରେ ସ୍ୱେଚ୍ଛାକୃତ ଭାବେ ବିଶିଷ୍ଟ ବ୍ୟକ୍ତିମାନେ ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ଶିକ୍ଷାଦାନ ଦେଇଥିଲେ, ଏପରିକି ଜିଲ୍ଲାପାଳ ନିଜେ ମଧ୍ୟ ସ୍କୁଲରେ ଶିକ୍ଷକ ସାଜି ଶିକ୍ଷାଦାନ କରିଥିଲେ। ତେଣୁ ପୁଣି ଏହି ଟିଜ୍ ଗଜପତିକୁ ପ୍ରାରମ୍ଭ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲା ଜିଲ୍ଲା ପ୍ରଶାସନ। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ଅନୁପମ ସା, ADM ସଦାଦେବ ସିଂ, PDDRD ଚଞ୍ଚଲ ରାଣା, DFO ବିବେକ କୁମାର ତ୍ୟାଗୀ, DO ପ୍ରଦୀପ କୁମାର ନାଗ ପ୍ରମୁଖ ମଞ୍ଚସ୍ଥ ହୋଇଥିବା ବେଳେ ବିଭିନ୍ନ ବିଭାଗର ଅଧିକାରୀ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। 1K14 TV ରିପୋର୍ଟିଂ, ପାରଳାଖେମୁଣ୍ଡି।